ନମସ୍କାର। ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍। ମୁଁ ଆସିଲି ସମସ୍ତେ ଶୀର୍ଷ ଖବର ନେଇ। ଆସନ୍ତୁ ଆଜିର 19 ମାର୍ଚ୍ଚ 2025ର ଟପ୍ 10 ଖବର ଉପରେ ଦୃଷ୍ଟିପାତ କରିବା। 1, ଏକ ଗଞ୍ଜ ଧର୍ମଯୁଦ୍ଧ। ଓଡ଼ିଶାର ଏକ ସ୍ଥାନରେ ଧର୍ମ ସଂଘର୍ଷ ହେବା ଫଳରେ ଅନେକ ଲୋକ ଆହତ ହୋଇଥିଲେ ଏବଂ ଜଣଙ୍କ ମୃତ୍ୟୁ ଘଟିଛି। ପୋଲିସ ଅନୁସନ୍ଧାନ ଚାଲିଛି ଏବଂ ସ୍ଥିତି ନିୟନ୍ତ୍ରଣରେ ଆଣିବାକୁ ପ୍ରଶାସନ ପ୍ରଚେଷ୍ଟା ଜାରି ରଖିଛି। 2, ତାପମାନରେ ବୃଦ୍ଧି, ଗରମ ରାତ୍ରି ଏବଂ ହିଟ୍ ୱେଭ୍ ଚେତାବନୀ। ଓଡ଼ିଶା ସରକାର ଗରମ ତାପମାନ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଶିଶୁମାନଙ୍କ ପାଠଶାଳା ସମୟକୁ ପୁନଃବିଚାର କରିଛନ୍ତି। ବିଶେଷ କରି ଏହା ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। 3, ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍ ଓଲଟିଯିବା ଫଳରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ଅନେକ ଆହତ ଅସ୍ପତାଳରେ ଚିକିତ୍ସାଧୀନ ଅଛନ୍ତି। ଏହି ଦୁଃଖଦ ଘଟଣା ଆଜି ପ୍ରଭାତେ ଘଟିଥିଲା। 4, ସୁନୀତା ୱିଲିୟମ୍ସ ଏବଂ ତାଙ୍କର ମହାକାଶ ଯାତ୍ରା। ପ୍ରସିଦ୍ଧ ମହାକାଶ ଯାତ୍ରୀ ସୁନୀତା ୱିଲିୟମ୍ସ ତାଙ୍କ ଅନ୍ତର୍ଜାତୀୟ ମିଶନ ଶେଷ କରି ଆଜି ଭୂମିକୁ ଫେରିଛନ୍ତି। ତାଙ୍କର ଏହି ଅଭିଜ୍ଞତା ଭାରତୀୟ ଶାସ୍ତ୍ରୀୟ ଅନୁସନ୍ଧାନ। 5, ବିଦ୍ୟୁତ୍ ରାସ୍ତା ଆନ୍ଦୋଳନ। ଟାଟା ପାୱାର କମ୍ପାନୀ ନିମନ୍ତେ ବିଦ୍ୟୁତ୍ ପୋଲ୍ ବିସ୍ତାର ନେଇ ଲୋକେ ଆନ୍ଦୋଳନ କରି ଅଫିସ ଘେରାଉ କରିଛନ୍ତି। ଏହି ପ୍ରତିବାଦ ଏକ ବୃହତ୍ ରୂପ ଧାରଣ କରିଛି। 6, ବକ୍ସାଇଟ୍ ଖନନ ନେଇ ଆନ୍ଦୋଳନ। କୋରାପୁଟର ଜନଗଣ ବକ୍ସାଇଟ୍ ଖନନକୁ ନେଇ ଦୃଢ଼ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନ ରାଜ୍ୟର ଅର୍ଥନୈତିକ ଦିଗରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ। 7, ଗରିବମାନଙ୍କ ପାଇଁ ନୂଆ ଆବାସନ ଯୋଜନା। ଓଡ଼ିଶା ଶାସନ ଏକ ନୂତନ ଆବାସନ ଯୋଜନା ଆରମ୍ଭ କରି ଗରିବମାନଙ୍କୁ ଆଶ୍ରୟ ଦେବା ମନ୍ତ୍ରଣା କରିଛି। 8, ଓଡ଼ିଶାର ଚଳଚ୍ଚିତ୍ର ଉନ୍ନତି। ଏସ୍ ଏସ୍ ଆମ୍ ବି ଚଳଚ୍ଚିତ୍ରର ସୁଟିଂ କୋରାପୁଟରେ ସମ୍ପୂର୍ଣ୍ଣ ହୋଇଥିବାର ଖବର ଆସିଛି। ଏହା ଓଡ଼ିଶାର ଚଳଚ୍ଚିତ୍ର ଅଙ୍ଗନର ଉନ୍ନତିର ଏକ ନୂତନ ପ୍ରୟାସ। 9, ବାରବାଟୀ ଷ୍ଟାଡିୟମରେ ଆଇପିଏଲ୍ ମ୍ୟାଚ୍। କଟକ ବାରବାଟୀ ଷ୍ଟାଡିୟମରେ କେକେଆର୍ ବନାମ ଏଲ୍ଏସ୍ଜି ମ୍ୟାଚ୍ ଅନୁଷ୍ଠିତ ହେବାର ଆଶା ଅଛି। ଏହି ମ୍ୟାଚ୍ ଦର୍ଶକମାନଙ୍କୁ ଉତ୍ସାହିତ କରିବ। 10, ଅଞ୍ଚଳର ଭବିଷ୍ୟତ ଆବହାୱା। ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କିଛି ଅଞ୍ଚଳର